ନମସ୍କାର ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ, ହସ୍ତରେଖା ବିଜ୍ଞାନ ବା ସାମୁଦ୍ରିକ ଶାସ୍ତ୍ରର ଆପଣଙ୍କୁ ଗୋଟିଏ ଟିପ୍ସ ଦେଉଛି। ଆଜି ମୁଁ ହସ୍ତରେଖା ବିଜ୍ଞାନର ଗୋଟିଏ ନୂଆ ଟିପ୍ସ ଦେବି ବା ଆଜିରୁ ହସ୍ତରେଖା ବିଜ୍ଞାନ ମୁଁ ଷ୍ଟାର୍ଟ କରୁଛି। ଆପଣ ଦେଖି ନିଅନ୍ତୁ ବା ଆପଣ ବୁଝି ନିଅନ୍ତୁ। ଆମେ କହୁଛୁ, କେଉଁ ଲୋକ ଜବାବ ଦେଇପାରେ ନାହିଁ ବା କେଉଁ ଲୋକ ଡିସିସନ୍ ନେଇପାରେ ନାହିଁ ବା କେଉଁ ଲୋକ ମାଉଥରେ ଚଢ଼ି ଭାଷଣ ଦେବାକୁ ମଧ୍ୟ ପିଛେ ହଟିଥାଏ ବା ନର୍ଭସ୍ ହୋଇଥାଏ ବା କେଉଁ ଲୋକ ବିଦ୍ୟା କ୍ଷେତ୍ରରେ ବୁଝି ବିଚାରି ପାଠ ସମସ୍ୟା ନଥାଉ, ପାଠ ପଢ଼ିଥାଉ, ମଜବୁତ ଜ୍ଞାନ ଭଣ୍ଡାର ଥାଉ, ସାର୍ ପଚାରିଲେ ସେ ଲୋକ ନର୍ଭସରେ କହିପାରେ ନାହିଁ ବା କେଉଁ ଲୋକ ଭୁଲରେ ପଡ଼ି ଜୀବନ ଭର ପସ୍ତାଇବାକୁ ଭାଗ୍ୟ ଲେଖିଥାଏ ବା କେଉଁ ଲୋକକୁ ସଂଘର୍ଷରେ ପଡ଼ିବାକୁ, ସଂଘର୍ଷ ନେବାକୁ ବହୁତ କଷ୍ଟ ଲାଗିଥାଏ, ତାହା କିପରି ଜାଣିବ? ଆମେ ସେହି ରାସ୍ତାକୁ ଆମକୁ ବତାଇ ଦେଉଛୁ। ଦେଖି ନିଅନ୍ତୁ ବନ୍ଧୁ, ଏହା ହେଉଛି କନିଷ୍ଠ ଆଙ୍ଗୁଳି ବା ଏହା ହେଉଛି ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିର ପ୍ରଥମ ପପକୁ କନିଷ୍ଠ ଆଙ୍ଗୁଳି ଛୋଟ ରହିଯାଉଛି ବା ତା ତଳକୁ ବା ତା ପଛକୁ ଅଛି ବା ତା ପାଖକୁ ପହଞ୍ଚି ପାରୁନାହିଁ। ଆପଣ ଦେଖି ନିଅନ୍ତୁ ବା ଆପଣ ବୁଝି ନିଅନ୍ତୁ। ଆମେ କହୁଛୁ, ଏହି ଲକ୍ଷଣର ହାତ ବା ଏହି ଲୋକର ଭାଗ୍ୟ ଭବିଷ୍ୟତ କହିଦେଉଛୁ। ମୁଁ କେଉଁ ଲୋକର ହାତ ଦେଖି କହୁନାହିଁ, କିନ୍ତୁ ମୁଁ କହୁଛି, ପୃଥିବୀରେ ଯେତେ ଲୋକ ଅଛନ୍ତି, ଆମ ଲକ୍ଷଣରେ ତିନି ଗୋଟିଏ ଲକ୍ଷଣ ଅଛି ଏହି ହାତ ପ୍ରକୃତି। ତହିଁରୁ ମୁଁ ଏକ ନମ୍ବର ହାତ ଆପଣଙ୍କ ସହିତ ସେୟାର କରୁଛି। ହଁ ବନ୍ଧୁ, ମୁଁ ମଧ୍ୟ କହୁଛି, ଏହି ଲୋକ ବିଦ୍ୟା ଥାଏ, ବୁଦ୍ଧି ଥାଏ, ଚାକିରି କରୁ, ବିଜନେସ୍ କରୁ ବା ନକିରି କରୁ ବା ନେତା ଆପଣ ହଉ ବା ଯେକୌଣସି କଲେକ୍ଟର ହଉ, କିନ୍ତୁ ଆମ ଜାତକ କହୁଛି, ଏହି ଲୋକ ମାଉଥରେ ଚଢ଼ି, ଷ୍ଟେଜରେ ଚଢ଼ି ଭାଷଣ ଦେବାକୁ ତା ଭାଗ୍ୟରେ ନଥାଏ ବନ୍ଧୁ। ହଁ ବନ୍ଧୁ, ମୁଁ ବକବାସ କରୁନାହିଁ। ଲୋକେ କହନ୍ତି, ମୁଁ କ'ଣ କହିପାରୁନାହିଁ? ଆପଣ କହୁଛନ୍ତି, ମୁଁ ମାନୁଛି। କିନ୍ତୁ ଆପଣଙ୍କୁ ମୁଁ ପାଞ୍ଚଟି ଟିପ୍ସ ଦେବି। ପାଞ୍ଚଟି ଟିପ୍କୁ ମାଉଥରେ ଚଢ଼ି କହିବାକୁ ମୁଁ କହିଦେବି, କିନ୍ତୁ ସେହି ଟିପ୍ରୁ ତିନିଟାକୁ ନ କହିପାରି ଗୋଟେ ବା ଅଧେରେ ଟିପ୍କୁ କହି ଆପଣ ସମାପ୍ତ କରିଦେଇଥାନ୍ତି। ଏ ମୂଳରୁ ଷ୍ଟାର୍ଟ ନ ହଉ ହଉ ସେ ମୂଳ ପହଞ୍ଚି ଯାଇଥାନ୍ତି। ଆପଣଙ୍କୁ ନର୍ଭସ୍ ଲାଗିଥାଏ, ଆପଣଙ୍କୁ ଡର ଲାଗିଥାଏ। ସେଟା ଅଛି ଆପଣଙ୍କର ମନର ଭ୍ରମ ବା ଆପଣଙ୍କର ମନର ଦମ୍ଭତା। ଆମେ କହୁଛୁ, ଟାୱାର ନ ପାଇଲେ ଫୋନ୍ଟା ଟିକେ ଅପ୍ ଡାଉନ୍ ହେଇଥାଏ। ସେଇଭଳି ଆପଣଙ୍କର ଅଙ୍ଗୁଳି ଏହିପରି ଛୋଟ ଥିଲେ ଆପଣଙ୍କ ଭାଗ୍ୟରେ ସଂଘର୍ଷ ନେବାକୁ ପଡ଼ିଥାଏ ବା ନକସାନର ମଧ୍ୟ ଉଠାଇବାକୁ ପଡ଼ିଥାଏ ବା ଜୀବନକୁ ବିପଦରେ ମଧ୍ୟ ପଡ଼ିବାକୁ କିଛି ଭାବିଚାର ନଥାଏ। ଏହି ଲୋକର ଡିସିସନ୍ ଆମକୁ ଆମ ଜାତକରେ ଭଲ ନୁହଁ ବା ଏହି ଲୋକ ପାଠ ପଢ଼ିଥାଉ, ଜ୍ଞାନ କା ଭଣ୍ଡାର ଥାଉ, ଆମେ କିଛି ଖରାପ କହୁନୁ, କିନ୍ତୁ ଏହି ଲୋକ ଡିସିସନ୍ ନ ନେଇ ଅନ୍ୟ ଲୋକ ସହିତ ଗଣ୍ଡଗୋଳ କରିକି ଲାଷ୍ଟରେ ପସ୍ତାଇ ପଡ଼ିଥାଏ ବା ସ୍ୱାମୀକୁ ସ୍ତ୍ରୀ ହୋଇଥିଲେ ଏହି ପ୍ରକାର କଳି ଝଗଡ଼ା କରି ଶେଷରେ ସ୍ୱାମୀ ସହ କଳି ଝଗଡ଼ାରେ ସମସ୍ୟା ହୋଇ ଜୀବନ ଭର ପସ୍ତାଇଥାନ୍ତି ଭାଇ। ତେଣୁ ବନ୍ଧୁ, ଏହି ଆଙ୍ଗୁଳିକୁ ଆମେ କହୁଛି ଡିସିସନ୍ କମଜୋର ବା ହଁ, ଆମ ଶାସ୍ତ୍ର ବି କହୁଛି, ଯେତେ ବିଦ୍ୟା ପଢ଼ିଥିଲେ ମଧ୍ୟ ଏ ବିଦ୍ୟାର କମଜୋର କୁହାଯାଉଛି। ହଁ ବନ୍ଧୁ, ଆପଣଙ୍କର ହସ୍ତକୁ ଦେଖି ନିଅନ୍ତୁ। ଯଦି ଏହିପରି ହସ୍ତରେଖା, ଆପଣଙ୍କର ଅଙ୍ଗୁଳି ଛୋଟ ଥିଲେ ମୋତେ ଖରାପ ଭାବନ୍ତୁ ନାହିଁ ବା ମୁଁ କିଛି ଆପଣଙ୍କ ସହ ଅନ୍ୟାୟ କିଛି କରୁନାହିଁ। ମୋ ଶାସ୍ତ୍ର ଅନୁଯାୟୀ ମୋ ଶାସ୍ତ୍ର ନୀତି ନିୟମ ପାଳନ କରୁଛି ବା ଆପଣ ବୁଝି ନିଅନ୍ତୁ, ସାମୁଦ୍ରିକ ଶାସ୍ତ୍ର ହସ୍ତରେଖା ବିଜ୍ଞାନର ମହତ୍ଵ କେତେ। ଆପଣଙ୍କୁ ଏହି ଛୋଟିଆ ଆଙ୍ଗୁଳି ଆପଣଙ୍କ ଡାଏରୀ ଖୋଲି ଦେଇଥାଏ, ଆପଣଙ୍କର ନର୍ଭସ୍ ଖୋଲି ଦେଇଥାଏ, ଆପଣଙ୍କର ଭବିଷ୍ୟତକୁ କହିଦେଇଥାଏ। ତାହେଲେ ଆପଣ ହସ୍ତ ଦେଖାଇବାକୁ ମନରେ ଭାବୁଛନ୍ତି କି? ବା ଏହି ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ବା ଆମ ସହିତ ହାତ ମିଳାଇ ନିଅନ୍ତୁ।